ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ନିଶ୍ଚିନ୍ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କରି, କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ଆପଣଙ୍କ ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ଜାଣିବେ। ବେଳେବେଳେ ଏମିତି ହୁଏ, ଆମକୁ ଫିଲ୍ ହୁଏ କି ନାଇଁ, ମୋତେ ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏଇଟା କରିବାର ଅଛି। ଦେନ୍ ସମଟାଇମ୍ସ କ'ଣ ହୁଏ ନା, ଆମେ ୟୁଟ୍ୟୁବରେ କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିଦେଲେ କି ସନ୍ଦୀପ ମାହେଶ୍ୱରୀଙ୍କ କିଛି ଭିଡ଼ିଓ ଦେଖିଦେଲେ, କିଛି ବଡ଼ ବଡ଼ ବିଜନେସମ୍ୟାନ୍ ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ୍ ହେଇସାରିଛନ୍ତି, ସେମାନଙ୍କର କିଛି ମୋଟିଭେସନାଲ୍ ଷ୍ଟୋରି ପଢ଼ିଦେଲେ, ସେଇ 5 ମିନିଟ୍ 10 ମିନିଟ୍ ପାଇଁ ଆମକୁ ଫିଲ୍ ହୁଏ କି ଆମେ ସବୁ କିଛି କରିପାରିବୁ, ମୁଁ ସବୁ କିଛି କରିପାରିବି, ମୁଁ ଗୋଟେ ବଡ଼ ପାହାଡ଼ ତିଆରି ଦେବି, ମୁଁ ଗୋଟେ ସମୁଦ୍ର ଉପରେ ଚାଲି ଚାଲି ପଳେଇବି। ଓନ୍ଲି ସେଇ 5 ମିନିଟ୍ ଆଉ 10 ମିନିଟ୍ ପାଇଁ ସମସ୍ତଙ୍କୁ ଫିଲ୍ ହୁଏ। ଯେମିତି ମୁଁ ଫିଲ୍ କରେ, ସେମିତି ଆପଣମାନେ ଫିଲ୍ କରିଥିବେ ବୋଲି ମୁଁ ଭାବୁଛି। Only for 5 minute ଆଉ 10 ମିନିଟ୍, ଯେତେ ସମୟ ପର୍ଯ୍ୟନ୍ତ ଆମେ ସନ୍ଦୀପ ମାହେଶ୍ୱରୀଙ୍କ ସେ ଭିଡ଼ିଓଟା ଦେଖୁଛେ, କିଛି ମୋଟିଭେସନାଲ୍ ସ୍ପିଚ୍ ଶୁଣୁଛେ ୟା କିଛି ଗୋଟେ ମୋଟିଭେସନାଲ୍ ବୁକ୍ ପଢ଼ୁଛେ, ସେତିକି ଟାଇମ୍ ପାଇଁ। ତାପରେ କ'ଣ ହୁଏ? ଯେତେବେଳେ ଲାପଟପ୍, ମୋବାଇଲ ବନ୍ଦ କରିଦେଲେ, ଗଲେ 10 ମିନିଟ୍ 15 ମିନିଟ୍ ବୁଲିକି ପଳେଇ ଆସିଲେ, ଏଗେନ୍ ଆମେ ସେଇ music, video games, etcetera etcetera, ଆମେ ସେଇଥିରେ ହିଁ ଲାଗିଯାଏ। ତ ଏମିତି ହେଲେ କ'ଣ ହୁଏ ନା, ମାଇଣ୍ଡ ଆମର ଡାଇଭର୍ଟ ହେଇଯାଉଛି। ଯେତିକି ସମୟ ପାଇଁ ଆମେ କିଛି ଗୋଟେ ଭାବୁଛେ କରିବା ପାଇଁ, ତାପରେ ଏଗେନ୍ ଆମେ ଭୁଲି ଯାଉଛେ, ନାଇଁ, ଏଇଟା କରିବିନି, ଏଇଟା କଲେ ଠିକ୍ ହେବ, ନାଇଁ, ସେଇଟା କରିବିନି, ସେଇଟା କଲେ ଠିକ୍ ହେବ। ତ ଆମେ କନଫ୍ୟୁଜ୍ ହେଇଯାଉଛେ। ଦୁନିଆରେ କୌଣସି ମଣିଷକୁ ବାପା, ମା, ସାଙ୍ଗସାଥି, ଭାଇ, ଭଉଣୀ କି କେହି ମୋଟିଭେସନାଲ୍ ସ୍ପିକର କି ନିଜର ଟିଚର କେହି ବି ଚେଞ୍ଜ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଦୁନିଆ ସାମ୍ନାକୁ ଆଣିବା ପାଇଁ, ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ କିଛି କରିବା ପାଇଁ, ଯେପର୍ଯ୍ୟନ୍ତ ମଣିଷ ନିଜେ ନ ଚାହିଁଛି ମୋତେ କିଛି ରୋଜଗାର କରିବାର ଅଛି, ମୋତେ ଆଗକୁ ଯିବାର ଅଛି, ଯେପର୍ଯ୍ୟନ୍ତ ଗୋଟେ ମଣିଷ ନ ଚାହିଁଛି ନା ମୋତେ କିଛି କରିକି ଦୁନିଆକୁ ଦେଖେଇବାର ଅଛି, ସେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ ଚେଞ୍ଜ କରିପାରିବେ ନାହିଁ। କେହି ବି ଆପଣଙ୍କ ଭିତରେ ହାତ ପୂରେଇ ଆପଣଙ୍କ ଏନର୍ଜି, ଆପଣଙ୍କ ଷ୍ଟ୍ରେଙ୍ଗଥ, ଆପଣଙ୍କ ଇଣ୍ଟରେଷ୍ଟ ବାହାର କରିପାରିବ ନାହିଁ। ନିଜର ଇଣ୍ଟରେଷ୍ଟ ନିଜକୁ ଶୋ କରିବାର ଅଛି ଦୁନିଆ ସାମ୍ନାରେ। ତ ତା ପାଇଁ ଆମେ କ'ଣ କରିପାରିବା? ମୁଁ ଆଜି ଗୋଟେ ବଢ଼ିଆ ଆଇଡ଼ିଆ ଦେବି ଆପଣମାନଙ୍କୁ, କେମିତି ଆପଣମାନେ ଜାଣିପାରିବେ ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଗୋଟିଏ ଜାଗାରେ ଯାଇକି ନିଜେ ଚୁପଚାପ ବସି ପଡ଼ନ୍ତୁ। भाड़ में जाओ ଦୁନିଆ, ଦୁନିଆରେ କ'ଣ ଚାଲିଛି କ'ଣ ନାହିଁ, what ever politics, ଏ ଏ ବୋ ବୋ, ସବୁ କିଛି ଭୁଲି ଯାଆନ୍ତୁ। ମାଇଣ୍ଡରେ କିଛି ବି ରଖନ୍ତୁନି। ଯାଇକି ଗୋଟେ ଜାଗାରେ ଚୁପଚାପ ନିରୋଳା ଜାଗାରେ, ଲାଇକ୍ ଯଦି ସି ବିଚ୍ରେ ବସିଲେ ଆପଣଙ୍କୁ ଭଲ ଲାଗୁଛି, ସି ବିଚ୍ରେ ବସନ୍ତୁ। ଯଦି ଫ୍ୟାନ୍, ଏସି ଦେଇକି ରୁମ୍ରେ ବସିବାକୁ ଚାହୁଁଛନ୍ତି, ତାହେଲେ ରୁମ୍ରେ ହିଁ ବସନ୍ତୁ। ଯେଉଁଠି ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ଜାଗାରେ ବସିପାରନ୍ତି। ବସିକି ମାଇଣ୍ଡକୁ ପୁରା ଖାଲି କରିଦେଇକି ଆପଣ ଭାବନ୍ତୁ କ'ଣ କରିବାର ଅଛି ମୋତେ ନିଜକୁ, ମୁଁ କ'ଣଟା କରିପାରିବି, ମୋ ଦ୍ୱାରା କ'ଣଟା ହେଇପାରିବ। ଯେଉଁଟା ଆପଣଙ୍କ ମାଇଣ୍ଡକି ଆସୁଛି ପ୍ରଥମେ, ସେଇ ଜିନିଷଟାକୁ ଆପଣ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦୁନିଆକୁ ବଦଳେଇ ପାରିବେନି। ଆପଣ ଚାହିଁଲେ ଦୁନିଆକୁ ବଦଳେଇ, ମୁଁ ଏଇ ବିଜନେସଟା କରିବା ପାଇଁ ଚାହୁଁଛି, ବଟ୍ ତା ପାଇଁ ମୋତେ ଏଇଟା, ଏଇଟା, ଏଇଟା ଦରକାର, ବଟ୍ ସେଇଟା, ସେଇଟା, ସେଇଟା ମୋତେ ଲୋକମାନେ କରିବା ପାଇଁ ଦେଉନାହାନ୍ତି, ମା ବାପା କରିବା ପାଇଁ ଦେଉନାହାନ୍ତି। ବ୍ଲେମ୍ କରିବା ବନ୍ଦ କରନ୍ତୁ ସମସ୍ତଙ୍କୁ। କେତେ ଦିନ ଦୁନିଆକୁ ବ୍ଲେମ୍ କରିବେ? ମୁଁ ଏଇ ଆ ପାଇଁ ଏଇଟା କରିପାରୁନି, ତା ପାଇଁ ସେଇଟା କରିପାରୁନି, ସରକାରୀ ଚାକିରି ଦେଉନି, ମୁଁ ଚାକିରି ପାଉନି, ବାପା ମା ପଇସା ଦେଉନାହାନ୍ତି, ମୁଁ ବିଜନେସ୍ ଷ୍ଟାର୍ଟ କରିପାରୁନି। ଅନ୍ୟମାନଙ୍କୁ ବ୍ଲେମ୍ କରିବା ବନ୍ଦ କରନ୍ତୁ। ନିଜେ କ'ଣ କରିପାରିବେ, ନିଜ ଦ୍ୱାରା କ'ଣ କରିବା ସମ୍ଭବ? ସବୁ ମଣିଷ କିଛି ନା କିଛି କରିପାରିବେ ଯଦି ସେ ଚାହିଁବେ। ନିଜେ ଚାହିଁବା ଦରକାର। ଅନ୍ୟମାନେ ଚାହିଁଲେ ସେଇଟା ହେଇପାରିବନି। ବାପା ମା ଚାହୁଁଥିବେ ମୋ ପୁଅ ଡକ୍ଟର ହେବ, ମୋ ପୁଅ ପୋଲିସ ହେବ, ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଗୋଟେ ବଡ଼ ବିଜନେସମ୍ୟାନ୍ ହେବ, ମୋ ପୁଅ ଗୋଟେ ପଲିଟିସିଆନ୍ ଲିଡର ହେବ। ନୋ, ବାପା ମା ଯେଉଁଟା ଚାହାନ୍ତି, ପିଲାମାନେ ସେଇଟା ହେଇଯାଆନ୍ତିନି। ନିଜକୁ ଯେତେ ଯେତେ ପର୍ଯ୍ୟନ୍ତ ଫିଲ୍ ନ ହେଇଛି ଯେ ମୋତେ ଏଇଟା କରିବାର ଅଛି, ସେ ପର୍ଯ୍ୟନ୍ତ ଗୋଟିଏ ପିଲା କିଛି ବି କରିପାରିବନି। ବସିକି ଭାବନ୍ତୁ, ବସିକି ଚିନ୍ତା କରନ୍ତୁ, କ'ଣ କରିବି ମୁଁ, କ'ଣଟା କରିପାରିବି, ମୋ ଦ୍ୱାରା କ'ଣ ସମ୍ଭବ, କ'ଣ କଲେ ମୁଁ ଆଗକୁ ଯାଇପାରିବି। ଯେଉଁଟା ନିଜକୁ ଠିକ୍ ଲାଗୁଛି, ଯେଉଁଟା ନିଜକୁ ଭଲ ଲାଗୁଛି, ସେଇଟା ହିଁ ଷ୍ଟାର୍ଟ କରିଦିଅନ୍ତୁ। ସେଇଥିରେ ହିଁ ଆପଣ ଆଗକୁ ଯାଇପାରିବେ। ନିଜ ଭିତରେ ଆପଣ କିଛି ନା କିଛି ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ଥାଏ। ଲାଇକ୍ କାହାକୁ କବାଡ଼ି ଖେଳିବାକୁ ଭଲ ଲାଗେ, କାହାକୁ ଫୁଟବଲ୍ ଖେଳିବାକୁ ଭଲ ଲାଗେ, କାହାକୁ ହକି ଖେଳିବାକୁ ଭଲ ଲାଗେ, କାହାକୁ କ୍ରିକେଟ ଖେଳିବାକୁ ଭଲ ଲାଗେ। ଯଦି କିଛି ବି ସ୍ପୋର୍ଟସ୍ ଆପଣଙ୍କୁ ଜଣା ଅଛି, ଆପଣ ତାର ଗୋଟେ ସ୍ପୋର୍ଟସ୍ ଏକାଡେମୀ ଖୋଲିକି ପିଲାମାନଙ୍କୁ ଖେଳ ଶିଖେଇ ପାରିବେ। ସେଥିରେ ବି ଆପଣ ଟ୍ରେନିଂ କୋଚ୍ ହେଇକି ବି ଆଗକୁ ଯାଇପାରିବେ। କାହାର ମ୍ୟାଥମେଟିକ୍ସ ଭଲ ହୁଏ, କାହାର ସାଇନ୍ସ ଭଲ ହୁଏ, କାହାର ଫିଜିକ୍ସ ଭଲ ହୁଏ, କାହାର କେମିଷ୍ଟ୍ରି, କାହାର ଇଂଲିଶ ଭଲ ହୁଏ। ଯେଉଁ ବି ସବଜେକ୍ଟ ଆପଣଙ୍କୁ ପସନ୍ଦ, ସେଇ ସବଜେକ୍ଟରେ ଆପଣ ଟ୍ୟୁସନ୍ କରନ୍ତୁ, ସେଇ ସବଜେକ୍ଟରେ ଆପଣ କୋଚିଂ ଦିଅନ୍ତୁ ପିଲାମାନଙ୍କୁ। ସେଥିରେ ବି ଆପଣ ଆଗକୁ ଯାଇପାରିବେ। କିଛି ନା କିଛି ତ ଯଦି ଗୋଟେ ମଣିଷକୁ କିଛି ବି ଆସେନି, କେବଳ କଥା କହି ଆସେ। କିଛି ଲୋକ ଦୁନିଆରେ ଥାଆନ୍ତି, ସେମାନେ କେବଳ କଥା କହିକି ହିଁ ଲୋକମାନଙ୍କୁ ଇମ୍ପ୍ରେସ୍ କରନ୍ତି, କଥା କହିକି ହିଁ ଲୋକମାନଙ୍କୁ ନିଜ ଆଡ଼କୁ ଟାଣି ଆଣନ୍ତି, ରାଇଟ୍? ତ ଆପଣ ଗୋଟେ ମୋଟିଭେସନାଲ୍ ସ୍ପିକର୍ ହେଇଯାଆନ୍ତୁ। କିଛି ବି ଗୋଟେ ଆଇଡ଼ିଆ ଆପଣଙ୍କ ମାଇଣ୍ଡକି ଆସିଲା, ଆପଣ କହିକି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ, ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ସେମାନଙ୍କୁ ପଚାରି ତାଙ୍କୁ ସଲ୍ୟୁସନ୍ ଦିଅନ୍ତୁ। ଏନଜିଓ କରିକି ବସି ପଡ଼ନ୍ତୁ, ଲୋକମାନେ ଆପଣଙ୍କ ପାଖକୁ ଆସିବେ କିଛି ପ୍ରୋବ୍ଲେମର ସଲ୍ଭ କରିବା ପାଇଁ। କିଛି ବି, ଏନିଥିଙ୍ଗ, ଏନିଥିଙ୍ଗ, ଆପଣ ଯାହା ବି ଭାବୁଛନ୍ତି, ଯେଉଁଠୁ ବି ଭାବୁଛନ୍ତି, ସେଇଠୁ ଷ୍ଟାର୍ଟ କରି ଆଗକୁ ଯାଇପାରିବେ। କିନ୍ତୁ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ନିଜ ବିଷୟରେ, ନା କି ଦୁନିଆ ବିଷୟରେ। ଯେପର୍ଯ୍ୟନ୍ତ ଆପଣ ନିଜ ବିଷୟରେ ଭାବିନଥାନ୍ତି ଯେ ମୋତେ ଏଇଟା କରିବାର ଅଛି, ଆପଣ କରିପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଏଇଟା ଚାଲିଥିବ, ମୁଁ ଏଇ ଜିନିଷଟା କରିବା ପାଇଁ ଯାଉଛି, ସାମ୍ନାବାଲା ମଣିଷ ମୋ ବିଷୟରେ କ'ଣ ଭାବିବ, ଦୁନିଆ ମୋ ବିଷୟରେ କ'ଣ, ମୁଁ ଏଇ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଯାଉଛି, ବର୍ତ୍ତମାନ 10 ଜଣ ଲୋକ ମୋ ଭିଡ଼ିଓଟାକୁ ଦେଖିବେ, ସିଏ ଭିଡ଼ିଓ ଦେଖିକି ଲୋକମାନଙ୍କ ମନରେ କ'ଣ ଚିନ୍ତା ଆସିବ, ସେମାନେ କ'ଣ କମେଣ୍ଟ ଦେବେ, କିଏ ଲାଇକ୍ କରିବ, କିଏ ଡିସଲାଇକ୍ କରିବ, କିଏ ଖରାପ କମେଣ୍ଟ ଦେବ, କିଏ ଭଲ କମେଣ୍ଟ ଦେବ, କିଏ ମୋ ବିଷୟରେ କ'ଣ ଡିସ୍କସ୍ କରିବ, ମୋ ଘର ଲୋକ କ'ଣ ଭାବିବେ, ମୋ ଫ୍ୟାମିଲି ବାଲା ଭାବିବେ, ଆରେ ଆର କିଛି କାମ ନାହିଁ, ଗପିକି ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି ୟୁଟ୍ୟୁବରେ। Forget everything, forget everything. ଦୁନିଆ କ'ଣ ଭାବୁଛି ସେଇଟା ଛାଡ଼ିକି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ଅଛି, ସେଇଟା ଦୁନିଆକୁ ଆପଣ ଶୋ କରନ୍ତୁ। ଦୁନିଆ ଦେଖିବ ହିଁ ଦେଖିବ, ଦୁନିଆ ଶୁଣିବ ହିଁ ଶୁଣିବ। ଯେପର୍ଯ୍ୟନ୍ତ ଭାବି ଚାଲିଥିବେ ଦୁନିଆ କ'ଣ କହିବ, ଦୁନିଆ ଏଇଟା ଶୁଣିଲା, ଲୋକମାନେ ଶୁଣିଲେ ଏଇଟା ମୋ ବିଷୟରେ କ'ଣ ଭାବିବେ, ଆପଣ ସେପର୍ଯ୍ୟନ୍ତ କିଛି କରିପାରିବେନି, ଯେପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରୁ ଆପଣ ଅନ୍ୟମାନଙ୍କ ଚିନ୍ତା ନ କାଢ଼ିଛନ୍ତି। ସବୁବେଳେ ନିଜ ବିଷୟରେ ଚିନ୍ତା କରନ୍ତୁ, ନିଜେ କ'ଣ କରିପାରିବେ। ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ତାକୁ ଲୋକମାନେ ଦେଖିବେ। ଆପଣ ପିଲାମାନଙ୍କୁ ପାଠ ପଢ଼େଇବେ, ଆପଣଙ୍କ ପାଖକୁ ପିଲାମାନେ ଆସିବେ। ଆପଣ ପିଲାମାନଙ୍କୁ ଖେଳ ଶିଖେଇବେ, ପିଲାମାନେ ଆସିବେ। ଆଉ ଯଦି ଲୋକମାନଙ୍କ କଥା ଚିନ୍ତା କରିବେ, ଆରେ ଇଏ କିଛି ଶିଖିନି, ଇଏ କ'ଣ ପିଲାମାନଙ୍କୁ ପାଠ ପଢ଼େଇବ, ସେଇଟା ଆପଣ ଲୋକମାନଙ୍କ ବିଷୟରେ ଭାବିଲେ। ଲୋକମାନେ କ'ଣ ଭାବୁଛନ୍ତି? ନିଜ ବିଷୟରେ ଭାବନ୍ତୁ, ମୁଁ କ'ଣ କରିପାରିବି। ଆପଣମାନେ ଏ ବିଷୟରେ ଭଲସେ ଭାବନ୍ତୁ, ଚିନ୍ତା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ଭାବିକି ଆଉ କିଛି ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନିଶ୍ଚିନ୍ତ ଆଣିବି।